ହେ ଗାର୍ଡେନର୍ସ, ମୁଁ ପାୟଲ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିସଫୁଲ୍ ପ୍ଲାଣ୍ଟିଂକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କ ପାଖରେ ଆମରି ଲିଲି କିମ୍ବା ଜର୍ସି ଲିଲି ପ୍ଲାଣ୍ଟରେ ଫୁଲ ଆସୁନି, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାୟତଃ ଲିଲି ବହୁତ ପ୍ରକାରର ହୋଇଥାଏ। କିଛି ଲିଲି ବର୍ଷା ଋତୁରେ ତ କିଛି ଖରା ଓ ଶୀତ ଋତୁରେ ମଧ୍ୟ ଫୁଟିଥାଏ। କିନ୍ତୁ ଏହି ଲିଲି ଖରା ଦିନରେ ଫୁଟେ। ଏହା ବଲ୍ବରୁ ଗ୍ରୋ ହୁଏ। ଆପଣଙ୍କ ପ୍ଲାଣ୍ଟରେ ଏହିପରି ଭାବେ କେବଳ ଯଦି ପତ୍ର କଅଁଳୁଅଛି କିନ୍ତୁ କଢ଼ ଆସୁନାହିଁ, ତେବେ ଏହି କାମଟି କରନ୍ତୁ। ଏଥିରେ ଥରେ ଫୁଲ ଫୁଟିଲେ ପ୍ରାୟତଃ 10ରୁ 15 ଦିନ ପର୍ଯ୍ୟନ୍ତ ଫୁଲ ଫୁଟିକରି ହିଁ ରହିଥାଏ। ଏହି ଲିଲିକୁ ପାଖାପାଖି 6ରୁ 7 ଘଣ୍ଟା ଖରାର ଆବଶ୍ୟକ ପଡ଼ିଥାଏ। ଏହାର ଅଲଗା ଅଲଗା କଲର୍ ମଧ୍ୟ ଦେଖିବାକୁ ମିଳେ। ତେବେ ଚାଲନ୍ତୁ ଦେଖିବା, କ'ଣ କରିବା ଦ୍ୱାରା ଏଥିରେ କଢ଼ ଜଲ୍ଦି ଆସିବ। ଏଠାରେ ଦେଖନ୍ତୁ, ମୁଁ ଏହାର ସମସ୍ତ ପତ୍ରକୁ ଗୋଟି ଗୋଟି କରି କାଟି ନେବି। ଏହା କରିବା ଦ୍ୱାରା ବଲ୍ବଟି ତା'ର ସବୁ ଏନର୍ଜି ପତ୍ର ଗ୍ରୋ ନ କରି କଢ଼ ବନାଇବାରେ ହିଁ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ହେଲେ ବି ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଏହାପରେ ଆପଣଙ୍କ ପ୍ଲାଣ୍ଟର ମାଟି ଟାଣ ଥିଲେ ତାହାକୁ ଏହିପରି ଭାବେ ହାଲୁକା କରିବେ। ଏପରି କରିବା ବେଳେ ଧ୍ୟାନ ରଖିବେ କି ବଲ୍ବଟିର କ୍ଷତି ନ ହେଉ, ନଚେତ୍ ଫଙ୍ଗସ୍ ଆଟାକ୍ ମଧ୍ୟ ହୋଇପାରେ। ଏବେ ଏଥିରେ ମୁଁ ଟିକେ ହଳଦୀ ପାଉଡ଼ର ଲଗାଇଦେବି। ଏଥିସହିତ ହଳଦୀ ପାଣି ମଧ୍ୟ ଏଥିରେ ଦେଇଦେବି, ଯାହାଦ୍ୱାରା ଏଥିରେ ଫଙ୍ଗସ୍ ଆଟାକ୍ ହୋଇପାରିବ ନାହିଁ ଏବଂ ବଲ୍ବଟି ମଧ୍ୟ ହେଲ୍ଦି ରହିବ। ଯଦି ଆପଣଙ୍କ ବଲ୍ବକୁ କୁସେଇବା ବେଳେ କ୍ଷତ ହୋଇଥାଏ, ତାହା ମଧ୍ୟ ହଳଦୀ ପାଣି ଦେବା ଦ୍ୱାରା ଭଲ ହୋଇଯିବ। ଧନ୍ୟବାଦ।